ଶ୍ରେଷ୍ଠ ଶକ୍ତି ବା ଶ୍ରେଷ୍ଠ ଔଷଧ। କ'ଣ ସେ ଔଷଧ? ନା ହସ। ତାହା ବି ପରମାତ୍ମାଙ୍କର ଦାନ ଅଟେ। କୌଣସି ପଶୁ ହସେ ନାହିଁ। ଆପଣ ଦେଖିଥିବେ କେବଳ ମଣିଷ ହସର ସୌଭାଗ୍ୟ ପାଇଛି, କିନ୍ତୁ ପଶୁ ପାଇନାହିଁ। ତାହେଲେ ସେ ହସ କ'ଣ? ନା ଯଦି ହସକୁ ଆଜି ଆପଣମାନେ ଆଲୋଚନା କରିବେ, ଦେଖିବେ ହର ହେଉଛି ହୃଦୟ, ସର ହେଉଛି ସଫା। ହସର ପ୍ରକୃତ ମାନେ କ'ଣ? ନା ହୃଦୟ ସଫା। ଯଦି ସେ ମଣିଷ ହୃଦୟ ସଫା ଥାଏ, ତାହେଲେ ହିଁ ପରମାତ୍ମା ସେ ହୃଦୟରେ ଆସି ବାସ କରିଥାନ୍ତି ଏବଂ ତାହା ତାର ହସ ମାଧ୍ୟମରେ ହିଁ ପ୍ରସ୍ଫୁଟିତ ହୋଇଥାଏ ଏବଂ ଯାହାକି ହିଁ ଶ୍ରେଷ୍ଠ ଶକ୍ତି ଏବଂ ଶ୍ରେଷ୍ଠ ଔଷଧ। ଯଦି ସେ ମଣିଷ ହସେ, ତାହେଲେ ହିଁ ସେ ସଦାସର୍ବଦା ଆନନ୍ଦରେ ରହେ। କିନ୍ତୁ ପଶୁ ସେ ସୌଭାଗ୍ୟ ପାଇନାହିଁ ହସିବାର। ତେଣୁ ଆପଣ ଜାଣିଲେ ହସ ହିଁ ଶ୍ରେଷ୍ଠ ଔଷଧ ପ୍ରତ୍ୟେକ ମଣିଷଙ୍କର। ତେଣୁ ଚାରୋଟି ସମ୍ପତ୍ତି ଯଦି ଆପଣ ଜନ୍ମ ସମୟରେ ହିଁ ପରମାତ୍ମା ବିନା ମୂଲ୍ୟରେ ଦେଇଛନ୍ତି, ସେଇ ଚାରିଟି ସମ୍ପତ୍ତି ଆପଣ ପାଇଥିଲେ ମଧ୍ୟ ପରମାତ୍ମାଙ୍କୁ ଆପଣ ବିଶ୍ୱାସ କରୁନାହାନ୍ତି। ସେଥିପାଇଁ ଯେଉଁ ସମ୍ପତ୍ତିକି ଆପଣ ଆଜି ନିଜକୁ ସେଇ ସମ୍ପତ୍ତିରେ ନିୟୋଜିତ କରି ଶ୍ରେଷ୍ଠ ବୋଲି ବୋଲାଉଛନ୍ତି, ତାହା ହିଁ ସେ ସମ୍ପତ୍ତିରୁ କୌଣସି ପ୍ରକାର ଆନନ୍ଦ ମିଳେ ନାହିଁ। ସମ୍ପତ୍ତିରୁ ବିପତ୍ତି ମିଳିଥାଏ ଆପଣମାନଙ୍କୁ। ତେଣୁ ଜାଣିଲେ ପ୍ରତ୍ୟେକ ମଣିଷ କଥା କଥାରେ କହୁଛନ୍ତି ସମ୍ପତ୍ତିରେ ବିପତ୍ତି ଆସେ, କିନ୍ତୁ ଏଇ ଚାରିଟି ସମ୍ପତ୍ତି ଯିଏକି ଶ୍ରେଷ୍ଠ ସମ୍ପତ୍ତି ପ୍ରତ୍ୟେକ ମଣିଷଙ୍କର, ଯଦି ସେଇ ସମ୍ପତ୍ତି ସେହି ମଣିଷମାନେ ଲାଭ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଆନନ୍ଦରେ ତାଙ୍କ ଜୀବନ କଟିବ, ତାହାର ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ କ'ଣ କ'ଣ ସେ ସମ୍ପତ୍ତି, ଚାରିଟି ସମ୍ପତ୍ତି ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି, ଯେ କି ଯେଉଁ ସମ୍ପତ୍ତି ମାଧ୍ୟମରେ ହିଁ ମଣିଷ ଆନନ୍ଦ ପାଏ, ତାହା ପ୍ରଥମରେ ହେଉଛି କ'ଣ? ନା ଶ୍ରେଷ୍ଠ ଧନ। ଶ୍ରେଷ୍ଠ ଧନ କ'ଣ? ନା ଜ୍ଞାନ। ଦ୍ୱିତୀୟରେ କ'ଣ? ନା ଶ୍ରେଷ୍ଠ ଅସ୍ତ୍ର ଧୈର୍ଯ୍ୟ। ତୃତୀୟରେ କ'ଣ? ଶ୍ରେଷ୍ଠ କୃପା ପରମାତ୍ମା। ଚତୁର୍ଥରେ କ'ଣ? ଶ୍ରେଷ୍ଠ ଶକ୍ତି ବା ଔଷଧ, ତାହା ହେଉଛି ହସ। ତେଣୁ ଆପଣ ଜାଣିଲେ ଏଇ ଚାରିଟି ମୂଲ୍ୟବାନ ସମ୍ପତ୍ତି ପରମାତ୍ମା ପ୍ରତ୍ୟେକ ମଣିଷକୁ ଦେଇଛନ୍ତି, ଯାହା ବିନା ମୂଲ୍ୟରେ ମିଳେ।